ଚନ୍ଦ୍ରଶେଖରପୁରର ସୀତାକାନ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉଛି ସେହି ଅଞ୍ଚଳର ପ୍ରଥମ ଓଡ଼ିଆ ସ୍କୁଲ। 1992 ମସିହାରୁ ଏ ସ୍କୁଲ ଚାଲିଛି। ଏବେ ସ୍କୁଲରେ 300ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଥିଲେ ମଧ୍ୟ ସେମାନଙ୍କ ପାଇଁ ମୌଳିକ ସୁବିଧା ନାହିଁ। ଶ୍ରେଣୀଗୃହରେ ପାଠପଢ଼ା ଚାଲିଛି, କିନ୍ତୁ ପିଲାମାନଙ୍କ ପାଇଁ ସୁବିଧା ନାହିଁ। କରୋନା ସମୟରେ ପିଲାମାନଙ୍କୁ ମାସ୍କ ସାନିଟାଇଜର ମଧ୍ୟ ସରକାରୀ ତରଫରୁ କିଛି ମିଳିନାହିଁ, ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ପଇସା କଲେକ୍ସନ କରି ଏପର୍ଯ୍ୟନ୍ତ ସ୍କୁଲର ଉନ୍ନତିକରଣ ପାଇଁ ଚେଷ୍ଟା ଚଲାଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୀତା ତରାଇ। ଏଇଟା ଯେହେତୁ ବ୍ଲକ ଗ୍ରାଣ୍ଡ ହାଇସ୍କୁଲ, ଏଇଟା ଗଭର୍ଣ୍ଣମେଣ୍ଟରୁ କୌଣସି ମାନେ ସାନିଟାଇଜର ବା ଏସବୁ ପାଇଁକା ଏଡ୍ ଆସିନଥିଲା। ତେଣୁ ଆମେମାନେ ଷ୍ଟାଫ୍ ମାନେ ଆମେ ସବୁ ମିଶିକିରି ଆମେ ପିଲାମାନଙ୍କର ବ୍ୟବସ୍ଥା କେମିତି ହେବ ଆମେ ଚିନ୍ତା କରୁଛୁ। ପିଲାମାନେ ଟିକେ ଅସୁବିଧାର ସମ୍ମୁଖୀନ, ସ୍କୁଲରେ ଗୋଟେ ଭଲ ଗେଟ୍ ବି ନାହିଁ, ବାଉଣ୍ଡରୀ ନାହିଁ, ପିଲାମାନଙ୍କର ଖେଳିବାକୁ ପଡ଼ିଆଟିଏ ନାହିଁ, ସଫାସଫି ଗାର୍ଡ଼େନ୍ ଫାର୍ଡ଼େନ୍ ଏ ହେଇପାରୁନି ଟିକେ। ଆମେ BMCକୁ ଲେଖିଦେଇଛୁ, ଏଇଟା ସବୁ ଟିକେ ସଫାସଫି ଡେଙ୍ଗୁ ପାଇଁକା କରିବା ପାଇଁକା, ପିଲାମାନେ ବି ବହୁତ ଡେଙ୍ଗୁରେ ସଫର ରହିଲେଣି, ଷ୍ଟାଫ୍ ମାନେ ବି ହେଲେଣି। ଆକ୍ଚୁଆଲି ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଭିତରେ ଏଇ ବ୍ଲକ୍ ଗ୍ରାଣ୍ଡ ସ୍କୁଲରେ କେବଳ ଶିକ୍ଷକମାନଙ୍କର ଦରମା ସରକାର ଦେଉଛନ୍ତି, ଅନ୍ୟାନ୍ୟ ବ୍ୟବସ୍ଥା ନାହିଁ। ଆନୁଷାଙ୍ଗିକ ଉନ୍ନତି ପାଇଁ ଯେଉଁ ସବୁ ଆବଶ୍ୟକ ଜିନିଷ ପଇସାପତ୍ରଠୁ ଆରମ୍ଭ କରି ସମ୍ବଳ ଯେଉଁ ଆବଶ୍ୟକ ସେଗୁଡ଼ିକ ଏଠାରେ ଅଭାବ ରହୁଛି, ଯାହାଫଳରେ ଆମେ ସୀମିତ ସମ୍ବଳ ଭିତରେ ଯେତେ ଦୂର ସମ୍ଭବ ଯାହା ସମ୍ଭବ ଆମେ ତାକୁ କରିବା ଲାଗି ଚେଷ୍ଟା କରୁଛୁ। ବିଦ୍ୟାଳୟ ଯାଉ ଯାଉ ଏତେ ଅପ୍ରୀତିକର ପରିସ୍ଥିତି ଯେ ପିଲାମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ ଯୋଗାଉଛି। ବଡ଼ କଥା ଯେ 300 ଛାତ୍ରଛାତ୍ରୀଙ୍କୁ ନେଇ ଏହି ସ୍କୁଲରେ ଝିଅମାନଙ୍କ ପାଇଁ ଗୋଟିଏ ଶୌଚାଳୟ ଥିବାବେଳେ ପୁଅମାନଙ୍କ ପାଇଁ ସେତିକି ବି ନାହିଁ। ସେ ଶୌଚାଳୟରେ ପାଣି ବି ଠିକ୍ସେ ଆସୁନାହିଁ, ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି। ପିଇବା ପାଣି ମଧ୍ୟ ଠିକ୍ରେ ଆସୁନି, ସ୍କୁଲ ସାମ୍ନାରେ ଗୋଟେ ମୁଖ୍ୟ ଫାଟକ ବି ନାହିଁ, ପିଲାମାନଙ୍କ ପାଇଁ ଉପଯୁକ୍ତ ଖେଳ ପଡ଼ିଆଟିଏ ନଥିବାରୁ ପିଲାମାନେ ବିଭିନ୍ନ ଆକ୍ଟିଭିଟିଜ୍ରୁ ବଞ୍ଚିତ। ଏହି ସ୍କୁଲର ଉନ୍ନତିକରଣ ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଆମର ଲାଟ୍ରିନ୍ ଟିକେ ଆଉ ଟିକେ ସୁବିଧା କରିଦେଇଥାନ୍ତେ, ଆଉ ଆମ ସ୍କୁଲରେ ଖେଳ ପ୍ରତି ଆମର ବହୁତ ଆଗ୍ରହୀ ହେଲେ ଆମ ପାଇଁ ଖେଳ ପଡ଼ିଆ ଟିକେ କରିଦେଇଥାନ୍ତେ, ଆଉ ଆମ ସ୍କୁଲର ଗେଟ୍ ଟିକେ ଭଲରେ ନାହିଁ, ଗେଟ୍ ଆଉ ବାଉଣ୍ଡ୍ରି ବି ଆମର ନାହିଁ, ତ ସେସବୁ ଆମକୁ ସୁବିଧା କରିଦେଇଥାନ୍ତେ। ପାଠ ପଢ଼ା ଛାଡ଼ିକି ଆମର ତ ଏତେ ଖେଳ ହେଉନି, ଆଉ ଆମର ଆମର ଖେଳିବା ପାଇଁ କିଛି ନାହିଁ, ଆଉ ଆମର ଲାଟ୍ରିନ୍ ଗୋଟେ ମାନେ ବନାଉନାହାନ୍ତି କିଛି ନାହିଁ, ଆଉ ଫଙ୍କସନ୍ ବି ହେଉନି ଆମର ଏତେ। ବ୍ଲକ୍ ଗ୍ରାଣ୍ଡ ସ୍କୁଲର ଶିକ୍ଷକମାନଙ୍କୁ କେବଳ ଦରମା ଦେଉଛନ୍ତି ସରକାର, କିନ୍ତୁ ସ୍କୁଲର ଉନ୍ନତିକରଣ ପାଇଁ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ମତ ରଖିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।